ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିତୃପକ୍ଷର ଶ୍ରାଦ୍ଧ କିପରି ପାଳନ କରାଯାଏ ଆଉ ଏହାର କେତୋଟି ନିୟମ ବିଷୟରେ, ଆଉ ଏହି ପିତୃପକ୍ଷ ଆମ ପାଇଁ କେତେ ଭଲ ଏବଂ କେତେ ଖରାପ, ଆଉ ଏ ବର୍ଷ ପିତୃପକ୍ଷ କେଉଁ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ତା ବିଷୟରେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ଭାଗ୍ୟ ଆଉ ଭବିଷ୍ୟକୁ ନେଇ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଅପଲୋଡ଼ କରିବା ମାତ୍ରେ ଆପଣ ଅତି ସହଜରେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପିତୃପକ୍ଷରେ ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ତର୍ପଣ, ପିଣ୍ଡଦାନ, ଶ୍ରାଦ୍ଧ ଦାନ, ପଞ୍ଚବଳି କର୍ମ ଏବଂ ବ୍ରାହ୍ମଣ ଭୋଜନ ଆଦିର ଆୟୋଜନ କରାଯାଏ। ଏହାଦ୍ୱାରା ପିତୃପୁରୁଷମାନେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ପରିବାରରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ତେବେ ଏହି ପିତୃପୁରୁଷରେ କେତେକ ନୀତି ନିୟମ ମଧ୍ୟ ପାଳନ କରିବା ଦ୍ୱାରା ଉଚିତ। ଏହା ସବୁ ନିୟମ ନ ମାନିବା ଦ୍ୱାରା ଆପଣଙ୍କୁ ପିତୃଦୋଷ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା କେତୋଟି ନିୟମ ବିଷୟରେ। ପ୍ରଥମ ନିୟମ, ପିତୃପକ୍ଷରେ ସମସ୍ତ ପିତୃପୁରୁଷଙ୍କୁ ସ୍ମରଣ କରି ତର୍ପଣ ଏବଂ ପିଣ୍ଡଦାନ କରନ୍ତୁ। ଦୁଇରେ, ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଏହି ପକ୍ଷରେ କାଉ, କୁକୁର, ଗାଈ ଏବଂ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 3, ସକାଳ 11:30ରୁ ଅପରାହ୍ନ 2:30 ଭିତରେ ହିଁ ଶ୍ରାଦ୍ଧ ସମାପନ କରନ୍ତୁ। ପିତୃପକ୍ଷରେ ପିତୃପୂଜନ ସହିତ ଦେବପୂଜନ ମଧ୍ୟ କରିବା ଆବଶ୍ୟକ। ଏହା ସହିତ ପିତୃପୁରୁଷଙ୍କ ସହିତ ଦେବଦେବୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 5, ପିତୃପୁରୁଷଙ୍କ ପାଇଁ ନୂଆ ବସ୍ତ୍ର କିଣି ଦାନ କରିବା ଉଚିତ। ନିଜ ପାଇଁ କୌଣସି ଜିନିଷ କିଣିବା ଉଚିତ ନୁହେଁ। ନମ୍ବର 6, ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 7, ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ପିଆଜ, ରସୁଣ ଏବଂ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିନେଲେ ପିତୃପକ୍ଷ ଶ୍ରାଦ୍ଧ ପକାଇବାର କେତୋଟି ନିୟମ ବିଷୟରେ। ଏବେ ଚାଲନ୍ତୁ ଜାଣିନେବା ଏହି ପିତୃପକ୍ଷରେ କେଉଁ କେଉଁ ପାଞ୍ଚଟି ରାଶି ପାଇଁ ରହିଛି ଅତ୍ୟନ୍ତ ଶୁଭ। ତାହେଲେ ଦର୍ଶକ ବନ୍ଧୁ ଚାଲନ୍ତୁ। ହିନ୍ଦୁ ଧର୍ମରେ ପିତୃପକ୍ଷର ବହୁତ ମହତ୍ଵ ରହିଛି। ଏହି ପକ୍ଷରେ ତର୍ପଣ, ପିଣ୍ଡଦାନ ସହିତ ଅନ୍ନ, ବସ୍ତ୍ର ଦାନ କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଲାଭ ହେବା ସହିତ ଅଶେଷ ପୁଣ୍ୟ ମିଳିଥାଏ। ଏହାକୁ ଶ୍ରାଦ୍ଧ ପକ୍ଷ ମଧ୍ୟ କୁହାଯାଏ। ସେପ୍ଟେମ୍ବର 29 ତାରିଖରୁ ପିତୃପକ୍ଷ ଆରମ୍ଭ ହୋଇଛି। ଚଳିତ ବର୍ଷ ପିତୃପକ୍ଷରେ ଗ୍ରହ ନକ୍ଷତ୍ର ଗୁଡ଼ିକର ଅଦ୍ଭୁତ ସଂଯୋଗ ହେତୁ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ଏକାଠି ପଡ଼ୁଛି। ଏଭଳି ଦୁର୍ଲଭ ସଂଯୋଗ ଦୀର୍ଘ 30 ବର୍ଷ ପରେ ଆସିଛି ବୋଲି ଜ୍ୟୋତିଷୀୟ ଗଣନାରୁ ଜଣାପଡ଼ୁଛି। ଏହି ଦୈବୀ ସଂଯୋଗ ପାଞ୍ଚଟି ରାଶିର ଜାତକଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଅଚାନକ ଧନ ଲାଭ ହେବା ସହିତ ସୁଖ, ସମୃଦ୍ଧ ଏବଂ ସମ୍ମାନ ବୃଦ୍ଧି ହେବ ବୋଲି ଜଣାଯାଉଛି। ତାହେଲେ ଚାଲନ୍ତୁ ଏହି ପାଞ୍ଚଟି ରାଶି ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଅବସାଦ ହ୍ରାସ ହେବା ସହିତ ଶାରୀରିକ ପୀଡ଼ା ଦୂର ହୋଇ ସୁସ୍ଥତା ଲାଭ ହେବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ନିବେଶରୁ ଉତ୍ତମ ଆୟ ହେବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଏହି ପିତୃପକ୍ଷରେ ଉଧାର ଟଙ୍କା ଫେରି ପାଇବେ। ଅନ୍ୟ କିଛି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅଚାନକ ଅର୍ଥ ଲାଭ ମିଳିବ, ଯାହାକି ଆର୍ଥିକ ସ୍ଥିତିକୁ ଦୃଢ଼ କରିବ ଏବଂ ବ୍ୟବସାୟ ବୃଦ୍ଧି କରିବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ। ପରିବାର, ବନ୍ଧୁବାନ୍ଧବ ଏବଂ ମିତ୍ରଙ୍କ ଠାରୁ ପ୍ରେରଣା ଏବଂ ସହଯୋଗ ଆପଣଙ୍କୁ ମିଳିବ। ତୃତୀୟ ରାଶି କର୍କଟ। କୌଣସି କ୍ଷେତ୍ରରେ ଟଙ୍କା ନିବେଶ କରିବାକୁ ଚାହୁଁଥିଲେ ଏହା ହେଉଛି ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ। କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀ ହାସଲ ହେବା ସହିତ ସାମାଜିକ ସ୍ତରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଯେକୌଣସି କାର୍ଯ୍ୟରେ ଟଙ୍କା ବିନିଯୋଗ କରିବେ, ତାହା ଡବଲ ହୋଇ ନିଶ୍ଚିନ୍ତ ଫେରିବ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। ଏହି ପିତୃପକ୍ଷରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତି ସହିତ ଭୂମି କ୍ରୟର ଶୁଭ ସଂଯୋଗ ଆସି ପହଞ୍ଚି ଯାଇଛି। ଗାଡ଼ି କିମ୍ବା ସୁନା ରୂପା କିମ୍ବା ଜମି କ୍ରୟ କରିବାକୁ ଚାହୁଁଥିଲେ ଏହା ହେଉଛି ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି, କୁମ୍ଭ। ଏହି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ପିତୃପକ୍ଷରେ ଅପ୍ରତ୍ୟାଶିତ ଦିଗରୁ ଧନ ଲାଭ ହେବ। ଚାକିରିରେ ପରିବର୍ତ୍ତନ କରି ଅଧିକ ରୋଜଗାରର ସମ୍ଭାବନା ରହିଛି। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ସାମାଜିକର ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ପାଞ୍ଚଟି ରାଶି ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କେଉଁ କେଉଁ ପାଞ୍ଚଟି ରାଶି ପାଇଁ ଏହି ପିତୃପକ୍ଷ ଅତ୍ୟନ୍ତ ଶୁଭକାରକ, ମଙ୍ଗଳକାରକ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।